ପଶୁପକ୍ଷୀମାନଙ୍କ ବିଷୟରେ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଓ ଉତ୍ତର। କହିଲ ଦେଖି, ବଣର ରାଜା କିଏ? ଉତ୍ତର ସିଂହ। ସବୁଠାରୁ ଚତୁର ପଶୁ କିଏ? ଉତ୍ତର ବିଲୁଆ। ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି? ଉତ୍ତର ଗାଈ। ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ? ଉତ୍ତର ହାତୀ। କେଉଁ ପଶୁ ତାର ଛୁଆକୁ ତାର ଥଳିରେ ପୂରାଇ ରଖିଥାଏ? ଉତ୍ତର କଙ୍ଗାରୁ। କହିଲ ଦେଖି, କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି? ଉତ୍ତର ବିଲେଇ। କେଉଁ ପଶୁର ପିଠିରେ କୁଜ ଥାଏ? ଉତ୍ତର ଓଟ। କେଉଁ ପଶୁ ଘର ଜଗେ? ଉତ୍ତର କୁକୁର। କେଉଁ ପଶୁ ବୃକ୍ଷର ଏ ଡାଳରୁ ସେ ଡାଳକୁ ଖୁବ୍ ଜୋରରେ ଡେଇଁପାରେ? ଉତ୍ତର ମାଙ୍କଡ଼। କହିଲ ଦେଖି, ଆମର ଜାତୀୟ ପଶୁ କିଏ? ଉତ୍ତର ବାଘ। କେଉଁ ପଶୁର ଶିଙ୍ଘ ଗଛର ଶାଖା ପ୍ରଶାଖା ଭଳି? ଉତ୍ତର ହରିଣ। କେଉଁ ପକ୍ଷୀ କଥା କହିପାରେ? ଉତ୍ତର ଶୁଆ। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ? ଉତ୍ତର ପାରା। କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚ କରେ? ଉତ୍ତର ମୟୂର। କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ? ଉତ୍ତର କୋଇଲି। କହିଲ ଦେଖି, ସବୁଠାରୁ ବଡ଼ ପକ୍ଷୀ କିଏ? ଉତ୍ତର ଓଟ ପକ୍ଷୀ। କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ? ଉତ୍ତର ମୟୂର। ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା? ଉତ୍ତର ପାରା। କେଉଁ ପକ୍ଷୀ ଆମକୁ ସକାଳୁ ନିଦରୁ ଉଠାଏ? ଉତ୍ତର କୁଆ। ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନ୍ୟପାୟୀ ଅଟେ? ଉତ୍ତର ବାଦୁଡ଼ି। Thank you for watching. Do like, share and subscribe.